ହ୍ୟାପି ସାବିତ୍ରୀ ବ୍ରତ। ଆପଣମାନେ ପୂଜା କଲେଣି? ମୋର ଏବେ ସାରିକି ମୁଁ ଏବେ ଘରକୁ ଯାଉଛି। କ'ଣ ଖାଇଲେ, କ'ଣ କଲେ, କ'ଣ ପଣା ପିଇଲେ କି କ'ଣ ସାରିଲେ, କମେଣ୍ଟରେ ଆପଣମାନେ କୁହନ୍ତୁ। ନେକ୍ସଟ ଜଣେଇବେ, ସିଓର ଜଣେଇବେ। ଟାଟା, ବାଇ ବାଇ। ବାଏ ବାଏ। ଆରେ, ଭିଡ଼ିଓ ଦେଖନ୍ତୁ ଫୁଲ୍, ଏବେ ଷ୍ଟାର୍ଟ ହେଲା ଭିଡ଼ିଓ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ସାବିତ୍ରୀ ଓଷା ବା ବ୍ରତ ଏଇଭଳି କଲି। ପୁରା ଭିଡ଼ିଓ ଦେଇଛି, ବାସ୍ ଦେଖିବେ ଆପଣମାନେ ଭିଡ଼ିଓରେ। ଆମେ ଗୋଟେ ପଡ଼ୋଶୀ ଘରେ ଯାଇ ସମସ୍ତେ ମିଶିକି, ଯେତିକି ଆମ ସାଙ୍ଗସାଥି ହିସାବରେ ପୂଜା କରିଲୁ। ପୂଜା କରିବାର ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ, ଆମେ ପୂଜା କରିବା, ମନ୍ଦିର ଯିବାନି। ମନ୍ଦିର ତ ଗଲେ ଭିଡ଼ ଥାଉଛି, ସେମିତି କିଛି ବି ପ୍ରଣାଳୀ ହିସାବରେ ପୂଜା କରନ୍ତିନି, କାହିଁକିନା ବହୁତ ସାରା ଲୋକ ଯାଆନ୍ତି। କେତେ ସେ ବହି ପଢ଼ିବେ, କେତେ ପ୍ରଣାଳୀରେ ପୂଜା କରିବେ? ତ ସେଥିପାଇଁ ଆମେ ଘରେ ଗୋଟେ ଡିସାଇଡ଼୍ କଲୁ, ଜଣଙ୍କ ଘରେ ପୂଜା। ସେ ବ୍ରାହ୍ମଣ ଘର ଜଣେ ଥିଲେ, ତାଙ୍କ ଘରେ ପୂଜା କଲୁ। ସେ ନନାଙ୍କୁ ଆମେ ଫୋନ୍ କରିଲୁ କି ନନା ତ ପୂଜା କରିବେ ନା। କଲୁ, ସେ ନନା ଟିକେ ଲେଟ୍ କରିଦେବାରୁ ଆମେ ଫୋନ୍ କରିବାରେ ସେ କ'ଣ ଆଉ କେଉଁ ଜାଗାରେ ପୂଜା କରିବାରେ ବୁକିଂ ପୂଜା ହେଇଯାଇଥିଲା, ତ ଆସିପାରିବା ପାଇଁ ଲେଟ୍ କଲେ। ତ କେତେ ଲେଟ୍ ହେବ? ଖରା ଦିନ, କାହାର ଆଜିକାଲି ତ କାହାର ଦେହ ପା ଭଲ ରହୁଛି, ମନ୍ଦ ରହୁଛି। ସେଥିପାଇଁ ଆମେ ସକାଳରେ ପୂଜା କରିବା ଷ୍ଟାର୍ଟ କରିବୁ ବୋଲି କହିଲୁ। ସେ ବହୁତ ଲେଟ୍ କଲେ ବୋଲିକି ତାଙ୍କ ପୁଅ, ଯେଉଁ ସେ ଅପାଙ୍କ ପୁଅ, ସେ ତ ବ୍ରାହ୍ମଣ ପୁଅ, ସେ ବ୍ରତ ହେଇଛନ୍ତି। ହେଲେ ସୁଦ୍ଧା ସେ ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆ ହେଇକି କେତେ ସୁନ୍ଦର ପୁରାଣ ପଢ଼ୁଛନ୍ତି, ଫାଷ୍ଟ ଦେଖିପାରୁଥିବେ ଓଡ଼ିଆର, ତାପରେ ପୁରା ଆମେ ପୂଜା ବିଧି ହିସାବରେ ତାଙ୍କ ମା' ବତେଇକି ସେ ଆମେ ପୂଜା କଲୁ। ଦେଖିପାରୁଥିବେ ଆପଣମାନେ, ସେ ପୂଜା କଲୁ। ହେଲା ଟିକେ ସବୁ ଯେତେବେଳେ କରୋନା ସମୟରେ 2 ବର୍ଷ ଯେତେବେଳେ ଯାହା ମାନେ ହେଇଥିଲା, ମନ୍ଦିର ଆଉ କୌଣସି ବ୍ରାହ୍ମଣ ନନା କେହି ବି ଆସିପାରୁନଥିଲେ। ତାଙ୍କ ଘରେ ଆମେ ସବୁ ପୂଜା କରୁଥିଲୁ। ସେ ପୁଅ ସେ ତ ଗୋଟେ ବ୍ରାହ୍ମଣ ଛୁଆ ନା, ପୁଅ, ସେ ବ୍ରତ ହେଇଛନ୍ତି। ତାଙ୍କ ଘରେ ଆମେ ଯାଇ ପୂଜା କରୁଥିଲୁ। ବହୁତ ହେଲ୍ପଫୁଲ୍ ହେଲା ଆମ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳି ଭାବରେ ଆମେ ସବୁ ସାଙ୍ଗ ମିଶିକି ପୂଜା କରିଲୁ। ବହୁତ ଖୁସିରେ ସହିତ ପୂଜା କଲୁ, ଆନନ୍ଦ ମିଳିଲା ଆଉ ବହୁତ ଭଲ ବି ଲାଗିଲା। ପୂଜା ବହୁତ ଭଲ ଭାବରେ ହେଲା, ହସ ଖୁସିରେ ପୂଜା କଟିଲା, ବହୁତ ଭଲ ଲାଗିଲା। ବହୁତ ଫଟୋ ଉଠେଇଛୁ ଆମେ ପୂଜାରେ। ଆପଣମାନେ ବି ଏଇଭଳି ସାଙ୍ଗସାଥି ହେଇ ଗୋଟେ କୋଠି କରି ପୂଜା କରନ୍ତୁ, ବହୁତ ଆନନ୍ଦ ମିଳେ। ମନ୍ଦିରରେ ତ ଗଲେ ଭୋଗ ପାଣି ଛଡ଼େଇ ଦେଉଛନ୍ତି, ଦେଇ ଦେଉଛନ୍ତି। ନନାମାନେ କ'ଣ କରିବେ? ଏତେ ସାରା ଲୋକରେ ସେ କ'ଣ ବି କରିପାରିବେ ଯେ? ଆମେ ଯଦି ଏମିତି ସାଙ୍ଗ ଗ୍ରୁପ୍ ହେଇକି, ଯଦି କିଛି ଲୋକ ମିଶିକି, ମାନେ ଲେଡ଼ିଜ୍ ମିଶିକି ଯଦି ଏମିତି ଗୋଟେ କିଛି ପୂଜା କରିବେ, ବହୁତ ଖୁସି ମିଳେ, କାହିଁକିନା ବେଶୀ ଭିଡ଼ ନଥାଏ, ବହୁତ ଭଲ ବି ଲାଗେ ଆଉ ଆନନ୍ଦ ମିଳେ। ଆପଣମାନେ କେମିତି କ'ଣ ପୂଜା କଲେ, ଠିକ୍ କମେଣ୍ଟରେ ଜଣେଇବେ। ଯାହା ବି ହଉ, ଆମ ଏଇ ନନା ପୁଅଟି ମନ୍ତ୍ର ପାଠ ନ ଜାଣିଥିଲେ ବି ପୂଜା ବିଧିକୁ ଠିକ୍ଠାକ୍ କରିଦେଲେ। ଆଉ କ'ଣ କହିବି? ନନା ମାନେ ତ ପୁରା ଯେଉଁମାନେ ପୂଜା କରନ୍ତି, ମନ୍ତ୍ର ପାଠ ଜାଣିକି ଯେଉଁମାନେ, ଯେଉଁ ନନାମାନେ ପୂଜା କରୁଛନ୍ତି, ସେମାନେ ତ ପୁରା ବାଇପାସ୍ କରିକି ପୂଜା କରିଦେଉଛନ୍ତି। କ'ଣ କହିବି? ଯେଉଁମାନେ ନନାମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଦୟାକରି ଦିହକୁ ନେବେନି। ଆମ ଏଇ ନନା ପୁଅଟି ବହୁତ ଭଲ ପୂଜା ବି କଲେ, ଭଲ ଲାଗିଲା। ଏମିତି ନା, ଏମିତି ଶୁଣ, ଏଇଟା ମୁଁ ନା, ଏଇଟା ଗଣ୍ଠି ପକେଇ ଦେଇକି ସେଦିନ ଲୁଗା ଧୋଇଲା। ଏଇଟା ଆମର ରାଜ୍ୟରେ ପଠେଇଛି, ଆସିବ। ହଁ, ଦେ। ହଁ, ନନା ଦଶ ଦିଅ। ହଁ, ମୁଁ ଦକ୍ଷିଣ ଆଣିଛି, ଦେବାକୁ। ଦକ୍ଷିଣ ନନା, ବ୍ରାହ୍ମଣ ହିସାବରେ ଝିଅ ମତେ ବ୍ରାହ୍ମଣ ବହି ପଡ଼ିଲା, ସେ ବ୍ରାହ୍ମଣ। ପଇସା ପକେଇଲା। ଆମେ ଭଗବାନ ସ୍ୱରୂପ ପୂଜା କରୁଛୁ। ନାଇଁ, ମନ୍ଦିରରେ କିଛି ବି ପଇସା ଟୋଟାଲି ସେଟା ଯିବନି ତମ ପାଖକୁ। ଆଉ ଗୋଟେ ଆମର ଏମିତି ସାବିତ୍ରୀ, ଆମ ସତ୍ୟମାନେ ଏମିତି ସିମ୍ପଲ ସିମ୍ପଲ, ଟୋଟାଲି ମଡର୍ନ ନୁହଁ। ମଟନ ନୁହଁ। ମଡର୍ନ ହେଲେ ସଡନ୍ ହବ। ସଡନ୍ ହବ। ଟୁପିକି ଆସ, ଭୋଗ ଟିକେ ସାର। ଦେଖିଲେ ତ ସାଙ୍ଗମାନେ, ଆମ ଭିଡ଼ିଓ, ସାବିତ୍ରୀ ବ୍ରତ ଭିଡ଼ିଓ କେମିତି ଲାଗିଲା? ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ ନିଶ୍ଚିତ। ମୁଁ ଜାଣିଛି ଆମ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଯଦି ଭଲ ଲାଗିନଥିବ, ଆମେ ଆଗକୁ ଏମିତି କାହିଁ ବଢ଼ୁଛୁ? ଆପଣମାନେ ଭଲ ଲାଗିଥିବାରୁ ତ ଆମେ ବଢ଼ି ଯାଉଛୁ, ବଢ଼ୁଛୁ ନା ଏଇ ୟୁଟ୍ୟୁବରେ। ତ ଆମେ ଆଜି ସାବିତ୍ରୀ ଓଷା କରୁଛୁ, ଆପଣମାନଙ୍କର ସୁଖମୟ ହଉ ଆପଣଙ୍କ ଦାମ୍ପତ୍ୟ ଜୀବନ। ତ ସାବିତ୍ରୀ ଓଷା ପର୍ଟିକୁଲାର ସ୍ୱାମୀ ସ୍ତ୍ରୀଙ୍କ ଓଷା ନା, ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ଯେମିତି ସତ୍ୟବାନ ସାବିତ୍ରୀଙ୍କ ଓଷା। ଆପଣମାନେ ତ ପୁରାଣରେ ଜାଣିଥିବେ, ମୁଁ କ'ଣ କହିବି? ମୋର ସେମିତି କିଛି ଆଉ ବେଶୀ କିଛି କହିବାର ନାହିଁ। ତ ଆପଣମାନେ ଆପଣମାନଙ୍କ ସ୍ୱାମୀ ସ୍ତ୍ରୀ ସବୁ ମାନେ ଯେମିତି ଖୁସିରେ ରହିବେ, ଆପଣମାନଙ୍କ ହାତ ଚୁଡ଼ି, ଶଙ୍ଖା ସିନ୍ଦୁର ଆପଣମାନଙ୍କ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଆପଣମାନେ ଖୁସିରେ ଆପଣଙ୍କ ଲାଇଫଟାକୁ ଏନ୍ଜୟ କରି କରି ମାନେ ଲାଇଫଟା କାଟନ୍ତୁ। ମୁଁ ବି ଅଛି। ସୁଖ ଦୁଃଖ ସମସ୍ତ ତ ଲାଗି ରହିଛି। ଏମିତି ତ କହିହେବନି ଯେ କାହା ଭାଗ୍ୟରେ ଦୁଃଖ ନାହିଁ। ଦୁଃଖ ଅଛି, ସୁଖ ଅଛି, ଦୁଇଟା ଲାଗି ରହିଲେ ମଜା ଲାଗେ ଜୀବନଟା ବିତେଇବା ପାଇଁ। ତ ଆପଣମାନଙ୍କର ସାବିତ୍ରୀ ଓଷା ଭଲରେ କଟିଥିବ, ମୋର ଆଶା ଆଉ ବିଶ୍ୱାସ ବି। ତ ଦେଖିପାରୁଥିବେ, ଆମ ଘରେ ମୋ ମୋ ସ୍ୱାମୀଙ୍କର ଯେମିତି ଘରମାନଙ୍କରେ ଅଛି, ସ୍ୱାମୀଙ୍କ ପୂଜା ଅଛି। ସାବିତ୍ରୀ ଓଷା କରି ଆସିଲା ପରେ ସ୍ୱାମୀଙ୍କୁ ପୂଜା କରନ୍ତି ଯେଉଁ, ତ ଆମ ଘରେ ସେଇଟା ଟିକେ କମ୍ ଲାଗୁଛି, ଆପଣମାନେ ଦେଖୁଥିବେ। ତ ଆମର ସେମିତି କିଛି ପୂଜା ନାହିଁ। ଆମର ବିଜନେସ୍ ବାଲା ସବୁ ଘରେ, ଆମ ଭାଇମାନେ, ସ୍ୱାମୀମାନେ, ମୋ ମିଷ୍ଟର ବିଜନେସ୍ ସବୁ କରନ୍ତି। ତ ଯେତେବେଳେ ଖରାବେଳେ ସେମାନେ ଆସନ୍ତି ଦୋକାନ ବନ୍ଦ କରିକି, ସେମାନେ ବହୁତ ଟାୟାର୍ଡ଼ ହେଇଯାଆନ୍ତି, ଭୋକିଲା ବି ଥାଆନ୍ତି। ମାନେ କହନ୍ତି, ପୂଜା ପୂଜା ବନ୍ଦ କର, ଆମକୁ ଆଗେ ଖାଇବା ଦିଅ, ଆମେ ସେତିକିରେ ଶାନ୍ତି ଅଛୁ। ତ ବାସ୍, ସେଇ ସମୟରେ ଆମେ ସାଙ୍ଗେ ସାଙ୍ଗେ ଆଣି ତାଙ୍କୁ ପ୍ରଣାମ କରୁ ଭକ୍ତିର ସହିତ। ତାପରେ ଭୋଗ ତାଙ୍କୁ ଯେଉଁ ପୂଜା ଆସିଥିବ, ସାବିତ୍ରୀ ଓଷା ପୂଜା ଆସିଥିବ, ସେ ଭୋଗ ଟିକେ ଫଳ ଦେଇକି ସାରୁ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଖାଇବା ଭାତ ଯାହା ବି ଘରେ ରୋଷେଇ ହେଇଥିବ ବାଢ଼ି ଦେଉ। ତ ସେଥିରେ ସେ ଖୁସି ଥାଆନ୍ତି। ତ ସେଇଭଳିଆ ହିଁ ହେଉଛି। ଏବେ ମୋ ମୋ ସ୍ୱାମୀ ଟିକେ ମାନେ ବହୁତ ମଜାଳିଆ ଲୋକ, ସେଥିଲାଗି ସିଏ ଏମିତି ଗେଟଅପ୍ରେ ବସିଥିଲେ। କହିଲେ, ମୋତେ ଖାଇବାକୁ ଦେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତୁ ମୋତେ ଭିଡ଼ିଓ କରିବୁ। ବାସ୍, ଏମିତିରେ ଠିକ୍ ଅଛି। ତ ଗାମୁଛାଟା ତାଙ୍କ ପାଇଁ ବହୁତ ବଡ଼। ସେ ସବୁ ପ୍ରୁଫ୍ ଜାଣିଛନ୍ତି, ସେ ମାନେ ପ୍ରମାଣିତ ଅଛନ୍ତି, ଗାମୁଛାଟା ହିଁ ସବୁ କିଛି, ଯେଉଁ ଅରେଞ୍ଜ କଲର୍ ଯେଉଁ ଗାମୁଛା କହନ୍ତି। ତ ଆପଣମାନେ ଯଦି ଜାଣିଥିବେ ତ ବୁଝିପାରୁଥିବେ ଠିକ୍ ସେ। ଆଉ କ'ଣ କହିବି? ତ ନେଗେଟିଭ୍ ୱେରେ ଯଦି ସାବିତ୍ରୀକୁ ନେବାକୁ କେତେ ଲୋକ ଅଛନ୍ତି, ତ ନେଗେଟିଭ୍ ୱେଟା ମୁଁ ଛୋଟ ଇଏରେ କହିଦେଉଛି। ମାନେ ଯେଉଁ ପକେଟ୍ ଖାଲି କରିବା ସ୍ୱାମୀମାନଙ୍କର, ଏତେ ପୁରା ସାବିତ୍ରୀ ପାଇଁ ବୋଲି କହିକି ବହୁତ ଦାମୀ ଦାମୀ ଶାଢ଼ୀ, ବହୁତ ସାରା ଜିନିଷ ଖର୍ଚ୍ଚ କରିବା, ସେଇଟା ଖୁସି ସେମିତି କିଛି ନାହିଁ ଯେ ହଁ, ସ୍ୱାମୀ ଦେଲେ ସେ ଖର୍ଚ୍ଚ କଲେ, ସେଇଟା କିଛି ମାନେ ଖରାପ କଥା ନାହିଁ। ମ୍ୟାଟର୍ ବି ଏତେ ବଡ଼ ମ୍ୟାଟର୍ ନେଇକି ସବୁ ଇସ୍ୟୁ କରିଦେଉଛନ୍ତି, କମେଡ଼ି କରୁଛନ୍ତି, ସେଇଟା ଠିକ୍ ଅଛି। ବେଶୀ ବଡ଼ ଆଗରେ ଯେଉଁ ସେଟା କିଛି କଥା ନାହିଁ। ଆଉ ଗୋଟେ କଥା ହେଲା, ଆମେ ତ ସ୍ୱାମୀମାନଙ୍କୁ ସାବିତ୍ରୀ ଦିନ ପାଉଛୁ, ତାଙ୍କୁ ପ୍ରଣାମ କରୁଛୁ, ଭଲ ପାଇବା ବି ତାଙ୍କଠୁ ପାଉଛୁ, ସେଇଟା ବହୁତ ବଡ଼ କଥା। ବହୁତ ସାଙ୍ଗମାନେ ଅଛନ୍ତି, ବହୁତ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ବାହାରେ ରହୁଛନ୍ତି, ସର୍ଭିସ୍ କରୁଥିବେ ୟା ମାନେ ଡ୍ୟୁଟି କରୁଥିବେ, ସକାଳୁ ଯାଉଛନ୍ତି, ରାତି 12ଟା କି ରାତିରେ ଆସୁଛନ୍ତି। ସେମାନେ ତାଙ୍କ ଦିନ ଯାକ ସେ ସ୍ୱାମୀକି ଗୋଟେ ପ୍ରଣାମ ବି କରିପାରୁନାହାନ୍ତି, ସ୍ୱାମୀ ପୂଜା ବି କରିପାରୁନାହାନ୍ତି। ତ ସେଟା ମୋର ଦୁଃଖ ଲାଗୁଛି। କିନ୍ତୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସେଇଟା କିଛି ନାହିଁ। ଆପଣଙ୍କ ସ୍ୱାମୀ ସ୍ତ୍ରୀ ବଣ୍ଡିଙ୍ଗ ରହିବା ଆଉ ରିଲେସନସିପ୍ ବହୁତ ଭଲରେ ଥିବ, ସେଇଟା ସବୁଠୁ ବଡ଼ କଥା। ସାବିତ୍ରୀ ଓଷାରେ ମୁଣ୍ଡିଆ ମାରିବା, ପ୍ରଣାମ କରିବା, ବନ୍ଦାପନା କରିବା, ସେଇଟା କିଛି ବଡ଼ କଥା ନୁହଁ। ବାସ୍, ଏତିକି ଅଛି। ଏଇଠି ମୋ ଝିଅ ଏଇଠି ବସିଛି। Bye, tata. Tata. Have a good day.